ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ ଗେଟ୍ ଦେଖି ଅନୁମାନ କରିପାରୁଥିବେ ଆମେ କେଉଁଠି ଅଛନ୍ତି। ଆମେ ଆସି ପହଞ୍ଚି ଯାଇଛନ୍ତି ଭଦ୍ରକର ପ୍ରସିଦ୍ଧ ବାବା ଆଖଣ୍ଡଳମଣି ପୀଠ। କିଛି ଦିନ ତଳେ ଆମେ ବାବା ଆଖଣ୍ଡଳମଣି ପୀଠ ଯାଇଥିଲୁ। ସେଇଠାରେ କିଛି ଭିଡ଼ିଓ ମୁଁ ସୁଟ୍ କରିଛି ଏବଂ ସେହି ଭିଡ଼ିଓକୁ ଯୋଡ଼ିକି ଛୋଟ ବ୍ଲଗ୍ ଆକାରରେ ପରିଣତ କରିବାକୁ ଚେଷ୍ଟା କରିଛି। ଏବେ ଆମେ ମନ୍ଦିରର ବହୁତ ପାଖାପାଖି ହେଇଗଲେଣି। ଏଇ ଜାଗା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଠି ଲୋକମାନେ ଯେଉଁମାନେ ବସ୍ରେ ଭଡ଼ା କରିକି ଆସିଥାନ୍ତି କି ଗାଡ଼ି ଭଡ଼ା କରିକି ଆସିଥାନ୍ତି, ସେମାନେ ଏଇଠୁ ହିଁ ପାର୍କ କରିକି ଏଇଠି ଜିନିଷପତ୍ର ଭଗବାନ ପାଇଁ ଭୋଗ ସାମଗ୍ରୀ ପୂଜା ସାମଗ୍ରୀ କିଣିକି ଏଇଠୁ ହିଁ ଚାଲି ଚାଲି ଯାଆନ୍ତି ମନ୍ଦିର ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ ଯେ ଏହି ବ୍ୟାରିକେଡ୍ ପାଖରେ ପୂଜା ପଣ୍ଡାମାନେ ବା ନନାମାନେ ଛିଡ଼ା ହୋଇଛନ୍ତି। ଏହିଠାରେ ଛିଡ଼ା ହେବାର କାରଣ ହେଉଛି, ନନାମାନେ ଆପଣମାନଙ୍କୁ ପଚାରି ମଧ୍ୟ ପାରନ୍ତି ଯେ ଆପଣ କେଉଁ ଜାଗାରୁ ଆସିଛନ୍ତି, ଆପଣଙ୍କ ଘର କେଉଁଠି, ଘର ଆଡ୍ରେସ୍। କାହିଁକିନା ବାବା ଆଖଣ୍ଡମଣି ପୀଠରେ ଭିନ୍ନ ଭିନ୍ନ ସ୍ଥାନରୁ ପୂଜା ପଣ୍ଡାମାନେ ରହି ମହାଦେବଙ୍କର ପୂଜାର୍ଚ୍ଚନା କରୁଛନ୍ତି ଏବଂ ନନାମାନେ ଆପଣଙ୍କର ଆଡ୍ରେସ୍ ଜାଣିବା ଦ୍ୱାରା ଡାଇରେକ୍ଟ ନେଇକି ପହଞ୍ଚାଇ ଦେବେ ଆପଣଙ୍କ ଘର ପାଖାପାଖି, କିମ୍ବା ଆପଣଙ୍କ ଲୋକାଲିଟିରେ ଯଦି କୌଣସି ପଣ୍ଡା ଅଛନ୍ତି ତାଙ୍କ ସହିତ ନେଇ କଣ୍ଟାକ୍ଟ କରାଇଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ମହାଦେବଙ୍କର ପୂଜାର୍ଚ୍ଚନା କରିବାରେ କୌଣସି ବାଧା ଉପୁଜିବ ନାହିଁ। ଆପଣମାନେ ଦେଖିପାରୁଥିବେ ଆମ ଆଗରେ ଯାଉଛନ୍ତି ସେ ଆମ ପଣ୍ଡା ଯାଉଛନ୍ତି। ଆମେ ତାଙ୍କ ଘରେ ଯାଇ କିଛି ସମୟ ପାଇଁ ରହିଥିଲୁ। ଭୋଗର ସେଇଠି ସବୁଯାକ ଭୋଗ ଯାହା ବି ଆମର ପୂଜାର୍ଚ୍ଚନା ପାଇଁ ରଖିଥିଲୁ ତାକୁ ଏକାଠି କରିକି ନନାଙ୍କ ସହିତ ବର୍ତ୍ତମାନ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ଲୁଟାଟା ଅଛି। ପ୍ରତିଷ୍ଠା ମହୋତ୍ସବ ଚଳିତ ମାର୍ଚ୍ଚ ମାସ 23 ତାରିଖ ବୁଧବାର ଠାରୁ 1 ତାରିଖ ରବିବାର ପର୍ଯ୍ୟନ୍ତ 5 ଦିବସ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହେବ।
ଏପ୍ରିଲ 3 ତାରିଖ ରବିବାର ଦିନ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିରକୁ ବିଜେ କରିବେ ଏବଂ ସର୍ବସାଧାରଣଙ୍କୁ ରତ୍ନ ସିଂହାସନରେ ଦର୍ଶନ ଦେବେ। ଶ୍ରୀଜୀଉଙ୍କ ମନ୍ଦିରର ଏହି ପବିତ୍ର ପ୍ରତିଷ୍ଠା କର୍ମ कामना सिद्धि कर प्रभु। ସାଧାରଣ ଦିନରେ ମନ୍ଦିର ପୂଜାର୍ଚ୍ଚନା କରିବାକୁ ଆସି ବହୁତ ଭିଡ଼ର ସମ୍ମୁଖୀନ ହେବେ, ମାତ୍ର ସେଦିନ ଯେଉଁଦିନ ଆମେ ଯାଇଥିଲୁ ମନ୍ଦିର ବାହାରେ ବହୁତ ଭିଡ଼ ଥିଲା, ମାତ୍ର ମନ୍ଦିର ପରିସରରେ ଏତେ ଭିଡ଼ ନଥିଲା। କାହିଁକି ନା ସେଦିନ ଥିଲା ଶନିବାର ଦିନ ଏବଂ କୋଭିଡ଼ ଯୋଗୁଁ ଏବଂ ମନ୍ଦିରରେ କିଛି ମେଣ୍ଟେନାନ୍ସ କାମ ଚାଲିଛି, ଯେଉଁଟାକି ନବୀକରଣ ହେଉଛି ସବୁ ମନ୍ଦିରରେ ଓଡ଼ିଶାରେ ଆପଣମାନେ ଜାଣିଛନ୍ତି, ତାହା ଯୋଗୁଁ ମନ୍ଦିର ପରିସର ବହୁତ ଭିଡ଼ କମ୍ ଥିଲା, ଭିତରକୁ ଏତେ ଲୋକଙ୍କୁ ଛଡ଼ା ଯାଉନଥିଲା, ସେଥିପାଇଁ ଭିଡ଼ ମନ୍ଦିର ପରିସରରେ କମ୍ ଥିଲା। ମାତ୍ର ମନ୍ଦିର ବାହାରେ ବହୁତ ସାରା ଲୋକ ଥିଲେ ଏବଂ ଆପଣମାନେ ବୃଷଭ ପଛରେ ଗୋଟେ ଛୋଟ ଝରକା ଭଳିଆ ଥିଲା ଜାଣିଥିବେ, ସେଇଠାରୁ ଦର୍ଶନ କରିବାକୁ ଦିଆଯାଉଥିଲା ଦର୍ଶନାର୍ଥୀ। ଏବେ ଆମେ ଦର୍ଶନ ସାରିକି ଘରକୁ ଫେରୁଛୁ, ପୁଣି କେବେ ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦ ହେବ, ପୁଣି କେବେ ଦର୍ଶନ କରିବାକୁ ବାବା ଆଖଣ୍ଡଳମଣିଙ୍କ ପୀଠସ୍ଥଳକୁ ଆସିବୁ। ଧନ୍ୟବାଦ।